ମ୍ୟାନିଫେଷ୍ଟୋରେ, ବିଜୁ ଜନତା ଦଳ ମ୍ୟାନିଫେଷ୍ଟୋରେ ପ୍ରତ୍ୟେକଟି ସେକ୍ଟର, ପ୍ରତ୍ୟେକଟି ଏରିଆରେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପାର୍ଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ନେକ୍ସଟ 10 ବର୍ଷ, ଆଗାମୀ 10 ବର୍ଷରେ ଗୋଟିଏ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି କି ଯେଉଁଥିରେ କି ଓଡ଼ିଶା 2034 ସୁଦ୍ଧା, ଲକ୍ଷ୍ୟ ହେଉଛି 2034 ସୁଦ୍ଧା ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ ପରିଗଣିତ। ଆଉ ସେଇଥିରେ ଯେଉଁ 24ଟି ଗ୍ୟାରେଣ୍ଟି ଅଛି, ସେଥିରୁ ଆଉ ଗୋଟିଏ ଗ୍ୟାରେଣ୍ଟି ଅଛି, ଯୋଉଠି ଆଉ କି ଆମର କୃଷକ ଭାଇମାନେ। ତ ସେ ବିଷୟରେ ଆଜି ଆପଣମାନଙ୍କୁ ମ୍ୟାନିଫେଷ୍ଟୋରେ ଆମର ଯାହା ପ୍ରତିଶ୍ରୁତି ଦିଆଯାଇଛି, ସେ ବିଷୟରେ କହିବା ପାଇଁ। ଆପଣମାନେ ଜାଣନ୍ତି କି ଓଡ଼ିଶା ଭାରତବର୍ଷର ପ୍ରଥମ ରାଜ୍ୟ, ଯୋଉଠାରେ କି ଗୋଟିଏ ଆଗ୍ରିକଲଚର ପାଇଁ ସେପାରେଟ ବଜେଟ୍, ଆଗ୍ରି ବଜେଟ୍, କୃଷକ ବଜେଟ୍ କରାଯାଇଥିଲା। ଆଉ ସେ କୃଷକ ବଜେଟ୍ ଯୋଉ କରାଯାଇଥିଲା, ଆଜି ପର୍ଯ୍ୟନ୍ତ ସେଥିରେ ହାରାହାରି ଲକ୍ଷେ କୋଟି ଟଙ୍କାର ବଜେଟ୍ ଆଲୋକେସନ କରାଯାଇ ଖର୍ଚ୍ଚ କରାଯାଇ ସାରିଛି କୃଷକମାନଙ୍କ ପାଇଁ, କୃଷକ ଭାଇମାନଙ୍କ ପାଇଁ। ସେଇଥିରେ ଆମର ଅଛି କି 11,500 କୋଟି ଟଙ୍କାର ଫାଇନାନ୍ସିଆଲ ଆସିଷ୍ଟାନ୍ସ। ଆମର ଯୋଉ କାଳିଆ ସ୍କିମ୍ ଅଛି, ସେଥିରେ 64 ଲକ୍ଷ କୃଷକମାନଙ୍କ ପାଇଁ ହାରାହାରି 11,500 କୋଟି ଟଙ୍କାର ଆସିଷ୍ଟାନ୍ସ ଦିଆଯାଇ ସାରିଛି। ତା ଛଡ଼ା ଯୋଉଟା ପୁଣି ଥରେ ଭାରତବର୍ଷରେ ଗୋଟେ ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କୃଷକମାନଙ୍କ ପାଇଁ ତାଙ୍କର ଗୋଟେ ସେପାରେଟ ଚିନ୍ତାଧାରା ଅଛି। କୃଷକମାନଙ୍କ ପାଇଁ ତାଙ୍କ ହୃଦୟରେ ଗୋଟିଏ ସେପାରେଟ ସ୍ଥାନ ଅଛି, କାହିଁକି ନା ସେ ଜାଣନ୍ତି କି ଓଡ଼ିଶାର 60%ରୁ ଅଧିକ ଲୋକ କୃଷି ଉପରେ ନିର୍ଭରଶୀଳ। କୃଷକମାନେ ହିଁ ଓଡ଼ିଶାକୁ ଖାଦ୍ୟ ସିକ୍ୟୁରିଟି ଦେଉଛନ୍ତି। ଯେଉଁ ଓଡ଼ିଶା ଆଗେ ଗୋଟିଏ ଭୋକର ଗଳ ହିସାବରେ ପରିଗଣିତ ହେଉଥିଲା, ତାହା ଆଜି ସରପ୍ଲସ୍ ଷ୍ଟେଟ୍ରେ ଅଛି। ଆପଣମାନେ ଜାଣି, ମୁଁ ଏଇଟା ଆଉଥରେ କହି ରଖିବା ପାଇଁ ଚାହେଁ କି ଓଡ଼ିଶା ଯୋଉ ସାରା ଭାରତବର୍ଷର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ଯୋଉଟାକୁ ଆପଣମାନେ ଚାଉଳ ଦେଲେ ସେଇଟା ଅନ୍ୟ ରାଜ୍ୟକୁ ବଣ୍ଟାଯାଏ, ସେଥିରେ ଓଡ଼ିଶା ହେଉଛି ଥର୍ଡ ଲାର୍ଜେଷ୍ଟ। ଅଲଗା ଦୁଇ ଜଣ ଉପରେ, ଦୁଇ ଜଣ, ଦୁଇଟି ଷ୍ଟେଟ୍ ଛାଡ଼ିଲା ପରେ ଓଡ଼ିଶା ହେଉଛି। ଗୋଟିଏ ସମୟରେ ଯେତେବେଳେ ଖାଇବା ପାଇଁ ନଥିଲା, ଏବେ ସେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଭାରତବର୍ଷରେ ତୃତୀୟ ସବୁଠୁ ବୃହତ୍ତର ରାଜ୍ୟ ହିସାବରେ କଣ୍ଟ୍ରିବ୍ୟୁଟ୍ କରୁଛି। ଆଉ ଏଇଟାକୁ ଯେତେବେଳେ ଆମର ସାରା ଭାରତବର୍ଷରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟିଏ ଫ୍ରେମୱାର୍କ, ଗୋଟିଏ ଇଣ୍ଡେକ୍ସ କରାଯାଇଥିଲା, first ever state ranking index under National Food Security Act, NFSA ରେ ଗୋଟିଏ ରାଙ୍କିଂ ଇଣ୍ଡେକ୍ସ କରାଯାଇଥିଲା, ସେଥିରେ ଓଡ଼ିଶା ଟପ୍ କଲା ଜେନେରାଲ କ୍ୟାଟେଗୋରୀ। ତେଣୁ ଆପଣମାନେ ଦେଖନ୍ତୁ କି କୋଉ ପରିସ୍ଥିତିରେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଇ ତାର ରାଜ୍ୟର ଭାର ଗ୍ରହଣ କରିଥିଲେ ଆଉ ଆଜି ଆମେ କୋଭଳିଆ ସ୍ଥିତିରେ ଅଛୁ। କୃଷକମାନଙ୍କ କଥା ଭାବି ଓଡ଼ିଶାକୁ କିଭଳି ନେକ୍ସଟ 10 ବର୍ଷରେ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବା, ସେଥିପାଇଁ କିଭଳି ଭାବରେ ପରିକଳ୍ପନା କରାଯାଇଛି। ଏଇ ଯୋଉ ଚାଷୀମାନଙ୍କ ପାଇଁ କରାଗଲା କ୍ରପ୍ ଲୋନ୍, କ୍ରପ୍ ଲୋନ୍ ସବୁ ଜାଗାରେ, ସବୁ ରାଜ୍ୟରେ ମଧ୍ୟ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ଗୋଟିଏ ଭିନ୍ନ। ଓଡ଼ିଶାରେ ଭିନ୍ନ ହେଲା କି 1.45 ଲାଖ, 1 କୋଟି 45 ଲକ୍ଷ କୋଟି ୱାର୍ଥ ଆମର ଯୋଉ ଚାଷୀ ଋଣ, କ୍ରପ୍ ଲୋନ୍ ଯାହାକୁ କୁହନ୍ତି, ସେଇଟା ଦିଆଯାଉଛି। ଲାଷ୍ଟ 4 ବର୍ଷରେ ଦିଆଯାଇଛି ଆଉ ସେଇଟା ଫ୍ରି, 0% ଇଣ୍ଟରେଷ୍ଟ, କୌଣସି ସୁଧ ନ୍ୟାୟ ଦିଆଯାଉ ନାହିଁ ଏଇ 1.45 କ୍ରୋଡ଼। ତା ଛଡ଼ା 1.1 କୋଟିରୁ 3 ଲକ୍ଷ ଲୋନ୍ ଯୋଉଟା ଅଛି, ସେଇଠି କେବଳ 2% ଇଣ୍ଟରେଷ୍ଟ ଚାର୍ଜ କରାଯାଉଛି। ଏସବୁ ସ୍କିମ୍ ଏବେ ଆମର ଚାଲିଛି। ତା ଛଡ଼ା କିଭଳି ଭାବରେ 2024, ଆମର 2024 ମ୍ୟାନିଫେଷ୍ଟୋରେ ନେକ୍ସଟ 10 ବର୍ଷ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ରଖିଛନ୍ତି, ତାଙ୍କର ପରିକଳ୍ପନା କରିଛନ୍ତି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହିଁବି। ଏହା ମଧ୍ୟ କହିବା ପାଇଁ ଚାହେଁ କି ଆଜି ପର୍ଯ୍ୟନ୍ତ ଲାଷ୍ଟ 5 ବର୍ଷ ଭିତରେ, ଆମର ଯୋଉ ବିଗତ 5 ବର୍ଷ ଭିତରେ 20 ଲକ୍ଷ ହେକ୍ଟର ଇରିଗେସନ ପୋଟେନ୍ସିଆଲ କ୍ରିଏଟ୍ କରାଯାଇଛି। ଆଉ ସେଇଟାକୁ ନେକ୍ସଟ 10 ବର୍ଷ ଭିତରେ କିଭଳି ଭାବରେ ଆହୁରି ବୃଦ୍ଧି କରାଯାଇପାରିବ, ସେ ବିଷୟରେ ଆମର ମ୍ୟାନିଫେଷ୍ଟୋରେ ଲେଖାଯାଇଛି। ଏବେ ମ୍ୟାନିଫେଷ୍ଟୋ ବିଷୟରେ କହିବା ପାଇଁ ଚାହିଁବି କି ଓଡ଼ିଶା ପ୍ରଥମ ରାଜ୍ୟ, ଯୋଉଟାରେ କି କୃଷକମାନଙ୍କ ପାଇଁ କୃଷକମାନଙ୍କର ଇନକମ୍, ଆୟ ଡବଲ କରାଯାଏ, ଦ୍ୱିଗୁଣିତ କରାଯାଏ। ଆମେ ଏଭଳି ଗୋଟିଏ ସ୍ଲୋଗାନରେ ବିଲିଭ୍ କରୁନାହୁଁ, ଯୋଉଟାରେ କେବଳ ସ୍ଲୋଗାନରେ ରହିଯାଏ କି ଆମେ ଦୁଇଗୁଣା କରିବୁ, ଦୁଇଗୁଣା କରିବୁ। ଆମର ଏ କ୍ଷେତ୍ରରେ ଓଡ଼ିଶାରେ ଅଲରେଡି ଦୁଇଗୁଣା ହୋଇସାରିଛି। ଆଉ ଆମେ ଚାଷୀମାନଙ୍କର ଯୋଉ ଆୟ ଅଛି, ତାକୁ ଭାରତ ବର୍ଷର ଯଦି କେତେ ବଢିଲା କମ୍ପାରିଜନ କରାଯାଏ ଅଲଗା ଷ୍ଟେଟ୍ ମାନଙ୍କ ଭିତରେ, ଓଡ଼ିଶା ଟପ୍। ତାମାନେ ପ୍ରତିବର୍ଷ ଚାଷୀମାନଙ୍କର ଆୟ ଅନ୍ୟ ରାଜ୍ୟ ତୁଳନାରେ ଦ୍ରୁତ ଗତିରେ ବଢି ଚାଲିଛି। ଆଉ ଏଇ ଯୋଉ ଗତି ନେକ୍ସଟ 10 ବର୍ଷ ପାଇଁ ମଧ୍ୟ ରହିବ ବୋଲି ଆମେ ପ୍ରତିଶ୍ରୁତିବଦ୍ଧ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ। ଆମର ଯୋଉ ଏଗ୍ରିକଲଚରରେ ଆପଣଙ୍କୁ ଇରିଗେସନ ବିଷୟରେ କୁହାଗଲା, ଇରିଗେସନରେ ଆହୁରି 20 ଲକ୍ଷ ହେକ୍ଟର ଏକର ଇରିଗେସନ ନେକ୍ସଟ 10 ବର୍ଷରେ ମଧ୍ୟ କ୍ରିଏଟ୍ କରାଯିବ। ଲାଷ୍ଟ 5 ବର୍ଷରେ 20 ଲକ୍ଷ ଏକରର ଇରିଗେସନ, ଏସ୍ୟୁର୍ଡ ଇରିଗେସନ କରାଯାଇଥିଲା। ଆହୁରି 20 ଲକ୍ଷ ଆମେ 10 ବର୍ଷରେ କରିବୁ। ଆହୁରି ଏହା ମଧ୍ୟ କହିବା ପାଇଁ ଚାହେଁ, ସବୁଠୁ ଇମ୍ପର୍ଟାଣ୍ଟ କଥା ହେଉଛି କି ଚାଷୀମାନଙ୍କୁ ଏବେ ଏଇ ଘୋଷଣା ପତ୍ରରେ ମାଗଣା ଇଲେକ୍ଟ୍ରିସିଟି, ବିଜୁଳି ଦେୟ ଦେବା ପାଇଁ ପଡ଼ିବ ନାହିଁ। ଏଇଟା ଗୋଟିଏ ଐତିହାସିକ ପଦକ୍ଷେପ ଚାଷୀମାନଙ୍କ ପାଇଁ। ଆଉ ଚାଷୀମାନଙ୍କ ପାଇଁ ଯାହାର ହୃଦୟରେ ପ୍ରକୃତରେ ଗୋଟିଏ ସଦ୍ଭାବନା ଥିବ, ସେଇ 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 ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରତିଶ୍ରୁତି ଦେଇଛନ୍ତି କି ଚାଷୀମାନଙ୍କୁ ଚାଷ ପାଇଁ କୌଣସି ଇଲେକ୍ଟ୍ରିସିଟି ଦେୟ ଦେବା ପାଇଁ ପଡ଼ିବ ନାହିଁ। ଆପଣମାନେ ଜାଣନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ ଅଲରେଡି ମିଳୁଛି। ସ୍ୱାସ୍ଥ୍ୟ କାର୍ଡରେ ମହିଳାମାନେ 10 ଲକ୍ଷ ଟଙ୍କା, ପୁରୁଷମାନେ 5 ଲକ୍ଷ ଟଙ୍କା ସେଇ ସ୍ୱାସ୍ଥ୍ୟ କାର୍ଡକୁ